500 ବର୍ଷ ପରେ ଭବ୍ୟ ରାମ ମନ୍ଦିର ଉଦ୍ଘାଟନ ହୋଇସାରିଛି। ଭଗବାନ ରାମ ଗର୍ଭଗୃହରେ ବିରାଜମାନ ହୋଇସାରିଛନ୍ତି। କିନ୍ତୁ ବଡ଼ ଖୁସିର କଥା, ବିଦେଶୀ ଖେଳାଳିମାନେ ବି କହିଲେ ଜୟ ଜୟ ଶ୍ରୀରାମ। ଧୋନି ପାଇଁ କ୍ରିସମାସ ପାଳିବା ଜରୁରୀ ଅଟେ, ଏଥିପାଇଁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସେ ସାମିଲ ହେଲେ ନାହିଁ। 22 ଜାନୁଆରୀ 2024 ଏମିତି ଏକ ତାରିଖ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ, କାହିଁକି ନା ଏହି ସେହି ତାରିଖ 500 ବର୍ଷ ପରେ ସନାତନ ଧର୍ମର ଲୋକମାନେ ଚାତକ ଭଳି ଅନେଇ ବସିଥିଲେ। ଭାରତ ଏକମାତ୍ର ଦେଶ ଯେଉଁଠି ନିଜ ଭଗବାନଙ୍କ ପାଇଁ କୋର୍ଟରେ ଯାଇ ଲଢ଼େଇ କରିବାକୁ ପଡ଼ୁଛି। ଭଗବାନ ରାମ ବାଧ୍ୟ ହୋଇ ଟେଣ୍ଟରେ ରହିବାକୁ ପଡ଼ିଥିଲା, ଶେଷରେ 22 ଜାନୁଆରୀରେ ଭବ୍ୟ ମନ୍ଦିରରେ ବିରାଜମାନ ହେଲେ। ସନାତନ ଧର୍ମକୁ ମାନୁଥିବା ଲୋକମାନେ ଏହି ମୁହୂର୍ତ୍ତ ଜୀବନରେ କେବେ ଆସିନଥାନ୍ତା ବୋଲି ମାନୁଛନ୍ତି, କିନ୍ତୁ ଏବେ ଆସିଯାଇଛି। ଏବେ ଖୁସିର ରହରେ ସମସ୍ତଙ୍କ ମନରେ ଖେଳିଯାଇଛି। ସେହିଭଳି ବିଦେଶୀ ଖେଳାଳିମାନେ ମଧ୍ୟ ରାମ ମନ୍ଦିରକୁ ନେଇ ଜବରଦସ୍ତ ଖୁସି ଅଛନ୍ତି। ବନ୍ଧୁଗଣ, ସମ୍ପୂର୍ଣ୍ଣ ବିଷୟଟି କ'ଣ କହିବା ପୂର୍ବରୁ ଆମ ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ସଚ୍ଚା ରାମ ଭକ୍ତ ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ଦୟାକରି ଲାଇକ୍ କରନ୍ତୁ, ଏବଂ ଆମ ଚ୍ୟାନେଲକୁ ଯଦି ଟିକେ ନୂଆ କରି ଆସିଥିବେ ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାକିସ୍ତାନ ଠାରୁ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭଳି ଦେଶର କ୍ରିକେଟରମାନେ ରାମ ମନ୍ଦିରକୁ ନେଇ ବହୁତ ଖୁସି ଥିଲେ, ଏବଂ ସେଦିନ ମଧ୍ୟ ସେମାନେ ଉତ୍ସବ ପାଳନ କରିଥିଲେ ଏବଂ ପ୍ରତ୍ୟେକଙ୍କ ତୁଣ୍ଡରେ ଜୟ ଜୟ ଶ୍ରୀରାମ ନାରା ଥିଲା। କିନ୍ତୁ ଆମ ଭାରତର ପ୍ରିୟ ଧୋନି ଏବଂ ବିରାଟ ତ ନିମନ୍ତ୍ରଣ ମିଳିଥିଲେ ବି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେଲେ ନାହିଁ। କ'ଣ ପାଇଁ ସାମିଲ ହେଲେ ନାହିଁ ଆମେ ତ ଠିକ୍ସେ କହିପାରିବୁନୁ, କିନ୍ତୁ ଏତିକି କହିବୁ, ଭଗବାନ ରାମ ହେଉଛନ୍ତି ଭାରତର ଏକତା ଏବଂ ଅତୁଟ ବିଶ୍ୱାସ। ବନ୍ଧୁଗଣ, ଯେଉଁ ରାମ ମନ୍ଦିର ପାଇଁ 500 ବର୍ଷ ପର୍ଯ୍ୟନ୍ତ ରାମଭକ୍ତମାନେ ଯେଉଁ ସଂଘର୍ଷ କରିଥିଲେ ଆଜି ଶେଷ ହୋଇଛି, କିନ୍ତୁ ଅନେକ ରାମଭକ୍ତ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି, କେବେ ଭୁଲି ହେବ ନାହିଁ। ତାଙ୍କ ବଳିଦାନ କେବେ ବ୍ୟର୍ଥ ଜୀବନୀ କି ଯାଇନଥାନ୍ତା, ବୋଧହୁଏ ଆଜି ତାଙ୍କ ଆତ୍ମା ଶାନ୍ତି ପାଇଥିବ। କିନ୍ତୁ ଆଜି ସେହି କାର ସେବକଙ୍କ ମଧ୍ୟରୁ ଜଣେ ମନ୍ଦିର ଉଦ୍ଘାଟନ କଲେ ଏବଂ ହିନ୍ଦୁମାନଙ୍କର ବଡ଼ ବିଜୟ ହେଲା। ସାରା ଭାରତ ରାମମୟ ହେଲା। ଅନେକ ସାଧୁସନ୍ଥଙ୍କ ଆଖିରୁ ଖୁସିର ଲୁହ ଝରିଲା। ଅନେକ ସାଧୁସନ୍ଥ ବି କହିଲେ, ଆମ ଜୀବନରେ ସବୁ ଖୁସି ପାଇଗଲୁ, ଏଥର ପ୍ରଭୁଙ୍କ ପାଖକୁ ଆମେ ଚାଲିଯିବୁ। ଏହି ଐତିହାସିକ ମୁହୂର୍ତ୍ତ ଦେଶ ଦୁନିଆରେ ଜବରଦସ୍ତ ଉତ୍ସବ ପାଳନ ହୋଇସାରିଛି। ସେହି ଉତ୍ସବ ଭିତରେ ଅନେକ ବିଦେଶୀ ଖେଳାଳି ମଧ୍ୟ ନିଜକୁ ରୋକିପାରିନାହାନ୍ତି, ସେ ମଧ୍ୟ ପ୍ରଭୁ ରାମଙ୍କର ଭକ୍ତ ପାଲଟି ଯାଇଛନ୍ତି। ଇଂଲଣ୍ଡ ପାଇଁ 250ରୁ ଅଧିକ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିବା କେଭିନ୍ ପିଟରସନ୍ ମଧ୍ୟ ହିନ୍ଦୀରେ ଜୟ ଶ୍ରୀରାମ ଲେଖି ରାମ ମନ୍ଦିର ଉଦ୍ଘାଟନକୁ ନେଇ ଲୋକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପିଟରସନ୍ ଭଲ ଭାବରେ ଜାଣିଛନ୍ତି ଭାରତରେ ହିନ୍ଦୀ ବେଶୀ କଥା ହୁଅନ୍ତି, ସେଥିପାଇଁ ଲୋକମାନଙ୍କ ପାଖରେ ନିଜ କଥାକୁ ପହଞ୍ଚାଇବା ପାଇଁ ହିନ୍ଦୀରେ ଲେଖିଥିଲେ ଜୟ ଶ୍ରୀରାମ। ସେହିଭଳି ଅଷ୍ଟ୍ରେଲିଆର ଷ୍ଟାର୍ କ୍ରିକେଟର ମାନେ ପୂର୍ବ କ୍ରିକେଟର ଏବଂ ଅଷ୍ଟ୍ରେଲିଆ ପାଇଁ  350 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିବା ଡେଭିଡ୍ ୱାର୍ନର ମଧ୍ୟ 22 ଜାନୁଆରୀ ପ୍ରାଣ ପ୍ରତିଷ୍ଠା ଦିନ ହିନ୍ଦୁମାନଙ୍କୁ ଅଭିନନ୍ଦନ ଜଣାଇ ରହିପାରିଲେ ନାହିଁ। ସେ ନିଜ ଇନଷ୍ଟାଗ୍ରାମରେ ଭଗବାନ ରାମଙ୍କ ଫଟୋ ସେୟାର କରି ଲେଖିଲେ ଜୟ ଶ୍ରୀରାମ ଇଣ୍ଡିଆ। ତାଙ୍କୁ ରିପ୍ଲାଇ ଜଣାଇ ଭାରତୀୟ ଲୋକମାନେ ଜୟ ଶ୍ରୀରାମ ଲେଖି ଧନ୍ୟବାଦ ଜଣାଇଲେ। ଏଥିରୁ ଅନୁମାନ କରନ୍ତୁ ଦର୍ଶକ ବନ୍ଧୁ, ଭଗବାନ ରାମ କ'ଣ? ଭଗବାନ ରାମଙ୍କର ଭକ୍ତ ସାରା ଦୁନିଆରେ ଅଛନ୍ତି। ସେହିଭଳି ସାଉଥ ଆଫ୍ରିକା ପାଇଁ ଖେଳୁଥିବା ଆମ ଭାରତୀୟ ବଂଶବ କେଶବ ମହାରାଜ ମନ୍ଦିର ପ୍ରତିଷ୍ଠା ହେବାର ଗୋଟିଏ ଦିନ ପୂର୍ବରୁ ହିନ୍ଦୁମାନଙ୍କୁ ରାମ ମନ୍ଦିର ପାଇଁ ଶୁଭକାମନା ଦେଇଥିଲେ। ତତ୍ସହିତ ପ୍ରାଣ ପ୍ରତିଷ୍ଠା ପରେ କେଶବ ମହାରାଜ ଭଗବାନ ରାମଙ୍କ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରି ପୁନର୍ବାର ଅଭିନନ୍ଦନ ଜଣାଇଥିଲେ ଏବଂ ଲେଖିଥିଲେ ଜୟ ଶ୍ରୀରାମ। କେଶବ ମହାରାଜ ସାଉଥ ଆଫ୍ରିକାର ଜଣେ ଭଲ କ୍ରିକେଟର ହେବା ସହ ଜଣେ ହିନ୍ଦୁ ଅଟନ୍ତି, ସେ ଜଣେ ସଚ୍ଚା ହିନ୍ଦୁ ଅଟନ୍ତି, ସେଥିପାଇଁ ନିଜ ବ୍ୟାଟ୍ରେ ଓମ୍ର ଷ୍ଟିକର ଲଗାଇ ଖେଳନ୍ତି। ସେଥିପାଇଁ ସେ ରାମ ମନ୍ଦିର ପାଇଁ ଶୁଭେଚ୍ଛା ଜଣାଇ ରହିପାରିଲେ ନାହିଁ। ସେହିଭଳି ପାକିସ୍ତାନର ପୂର୍ବ କ୍ରିକେଟର ଦାନିଶ କନେରିଆ ମଧ୍ୟ ବହୁତ ଦିନ ହେଲା ରାମ ରାମ କହୁଛନ୍ତି। ପ୍ରାଣ ପ୍ରତିଷ୍ଠା ଦିନରେ ମଧ୍ୟ ଭଗବାନ ରାମଙ୍କର ଏକ ଫଟୋ ଛାଡ଼ି ଲେଖିଥିଲେ କି ଅନେକ ବର୍ଷର ଅପେକ୍ଷା ପରେ ପ୍ରାଣ ପ୍ରତିଷ୍ଠା ସମ୍ପୂର୍ଣ୍ଣ ହେଲା। ସେହିଭଳି
ପିଏମ୍ ମୋଦିଙ୍କ ଫଟୋକୁ ମଧ୍ୟ ସେ ରିଟ୍ୱିଟ୍ କରି ଲେଖିଥିଲେ କି ଜୟ ଜୟ ଶ୍ରୀରାମ। ବନ୍ଧୁଗଣ, ଆପଣମାନେ ଚିନ୍ତା କରନ୍ତୁ, ପାକିସ୍ତାନର ଏକ ମୁସଲିମ ବହୁଳ ଦେଶ ହୋଇକି ତାର ଦେଶର ଜଣେ ଖେଳାଳିଙ୍କ ତୁଣ୍ଡରେ ଜୟ ଜୟ ଶ୍ରୀରାମ। ତେଣୁ ଭଗବାନ ରାମ ହେଉଛନ୍ତି ସମସ୍ତଙ୍କର। ଧୀରେ ଧୀରେ ସମସ୍ତେ ବୁଝିଯିବେ ଭଗବାନ ରାମ ସମସ୍ତଙ୍କ ପାଇଁ କ'ଣ, କାହିଁକି ଭଗବାନ ରାମ ଦରକାର। ଇଏ ତ ଗଲେ ସବୁ ବିଦେଶୀ ଖେଳାଳି। ଆମେ ଆଜି କଥା ହୋଇଯିବା ଆମ ଦେଶର ଖେଳାଳିଙ୍କୁ ନେଇ। ବିରାଟ କୋହଲିଙ୍କୁ ରାମ ମନ୍ଦିର ପାଇଁ ନିମନ୍ତ୍ରଣ ମିଳିଥିଲେ ମଧ୍ୟ ମନ୍ଦିର ପ୍ରତିଷ୍ଠାକୁ ଆସିଲେନି କି, ସୋସିଆଲ ମିଡ଼ିଆରେ ଗୋଟିଏ ବି ପୋଷ୍ଟ ମଧ୍ୟ କଲେ ନାହିଁ। ସେହିଭଳି ମହାନ କ୍ରିକେଟର ଧୋନି ମଧ୍ୟ ମନ୍ଦିର ପ୍ରତିଷ୍ଠା ଦିନ ଆସିଲେନି କି କୌଣସି ସୋସିଆଲ ମିଡ଼ିଆରେ ଭଗବାନ ରାମଙ୍କୁ ନେଇ ପୋଷ୍ଟ ଟିକେ ବି କଲେନି। ତାଙ୍କ ପାଇଁ କ୍ରିସମସ୍ ପାଳନ କରିବା ପାଇଁ ଟାଇମ୍ ଅଛି, ହେଲେ ରାମ ମନ୍ଦିର ପାଇଁ ନୁହେଁ। ସେଥିପାଇଁ ଏହି ଖେଳାଳିମାନଙ୍କୁ ବର୍ତ୍ତମାନ ଭାରତରେ ଟ୍ରୋଲ୍ କରାଯାଉଛି। ଏହି ବିଷୟ ଉପରେ ଆପଣମାନଙ୍କର କ'ଣ କହିବାର ଅଛି ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବନ୍ଧୁଗଣ, 22 ଜାନୁଆରୀ ଭବ୍ୟ ରାମ ମନ୍ଦିର ଉଦ୍ଘାଟନକୁ ନେଇ ସମସ୍ତେ ଅପେକ୍ଷା ଥିଲେ। ଅନେକ ଖେଳାଳିଙ୍କଠାରୁ ଆରମ୍ଭ କରିକି ଅନେକ ସେଲିବ୍ରିଟିମାନଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଥିଲା, କିନ୍ତୁ ଅନେକ ଆସିଲେ ତ ଅନେକ ଆସିଲେ ନାହିଁ। ଯେଉଁମାନେ ଆସିନାହାନ୍ତି, ହୋଇଥାଇପାରେ ତାଙ୍କର ବ୍ୟକ୍ତିଗତ କିଛି କାରଣ ଥିବ, କିନ୍ତୁ ଆଟଲିଷ୍ଟ ସୋସିଆଲ ମିଡ଼ିଆରେ ତ ଅଭିନନ୍ଦନ ଜଣାଇବାର ଅଛି କି ନାହିଁ। ସାଧାରଣ ଗରିବ ଲୋକଟେ ଯାହା ପାଖରେ ମୋବାଇଲ ଖଣ୍ଡେ ନାହିଁ, ସେ ବି ମୋବାଇଲ ଯେତେବେଳେ କିଣୁଛି ସେ ପ୍ରଥମେ ତା'ର ରିଙ୍ଗଟୋନ୍ରେ ଭଗବାନଙ୍କର ରଖୁଛି ଏବଂ ଷ୍ଟାଟସ୍ରେ ଭଗବାନଙ୍କର ଫଟୋ ରଖୁଛି ଏବଂ ମୋବାଇଲ ଗ୍ୟାଲେରୀରେ ଭଗବାନଙ୍କର ରଖୁଛି। ତାହେଲେ ଜଣେ ଏତେ ବଡ଼ ସେଲିବ୍ରିଟି ହୋଇକି ସେମାନେ କାହିଁକି ଭଗବାନ ରାମଙ୍କର ଗୋଟେ ପୋଷ୍ଟ କରିପାରିନାହାନ୍ତି, ଆଜି ବି ଗୋଟିଏ ପ୍ରଶ୍ନ ଘେରରେ ରହିଛି। କ'ଣ ସେମାନଙ୍କର ଉଦ୍ଦେଶ୍ୟ କ'ଣ, ଆମେ ତ କିଛି ଜାଣିନୁ କି ବୁଝି ହେଉନାହିଁ। ତଥାପି ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଜାଣିଥିବେ ତାହେଲେ ଆମକୁ ଛୋଟିଆ କମେଣ୍ଟରେ ଜଣାନ୍ତୁ, ଏହି ସେଲିବ୍ରିଟିମାନେ କାହିଁକି ଭଗବାନ ରାମଙ୍କୁ ଗୋଟିଏ ପୋଷ୍ଟ କଲେ ନାହିଁ କି ନିମନ୍ତ୍ରଣ ପାଇ ମଧ୍ୟ ଆସିଲେ ନାହିଁ। କଥା ଉଠୁଛି ବନ୍ଧୁଗଣ, କଂଗ୍ରେସ ସିଧା ସିଧା ମନା କରିଦେଇଥିଲା କି ରାମ ମନ୍ଦିର ଉଦ୍ଘାଟନରେ ଆମେ ସାମିଲ ହେବୁ ନାହିଁ, ଏହା ଏକ ରାଜନୈତିକ ବିଷୟ ହୋଇଥାଇପାରେ। ବନ୍ଧୁଗଣ, ଏହା ଏକ ରାଜନୈତିକ ବିଷୟ ହୋଇଥାଇପାରେ। ଯଦି କଂଗ୍ରେସ ସମୟରେ ଯଦି ରାମ ମନ୍ଦିର ବି ଉଦ୍ଘାଟନ ହୋଇଥାନ୍ତା, କ'ଣ ଆମେମାନେ ସେଲିବ୍ରେସନ୍ କରିନଥାନ୍ତେ, ଆମେମାନେ ଏକ ଉତ୍ସବ ପାଳିନଥାନ୍ତେ। କଥା ହେଉଛି ରାଜନୀତି କଥା ନୁହେଁ ବନ୍ଧୁଗଣ, ଯେଉଁଠି ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ ସେଠି ସମସ୍ତେ ସାମିଲ ହେବେ, ନାହିଁକି କୌଣସି ରାଜନୈତିକ ବିଷୟବସ୍ତୁ ହୋଇକି ରହିବ। ଇଏ ଭଗବାନ ରାମଙ୍କର କଥା, କାହିଁକିନା ଭଗବାନ ରାମ ହେଉଛନ୍ତି ଭାରତର ଏକତା, ଭାରତର ଆସ୍ଥା, ଭାରତର ବିଶ୍ୱାସ, ଭାରତର ଆତ୍ମା। ତେଣୁ ଆପଣମାନଙ୍କ ମନରେ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଯଦି ଆପଣମାନେ ଆମର ଏହି ଭିଡ଼ିଓଟିକୁ ପସନ୍ଦ ଆସିଥିବ ତାହେଲେ ଦୟାକରି ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆକରି ଆସିଥିବେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏବଂ ଆପଣମାନେ ଯଦି ଜଣେ ସଚ୍ଚା ରାମଭକ୍ତ ହୋଇଥିବେ ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ।